ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଶା କରେ ଆପଣମାନେ ପ୍ରଭୁ ଯୀଶୁଙ୍କ ଦୟାରୁ ଭଲରେ ଥିବେ। ଆଜି ଆମେ ପବିତ୍ର ବାଇବେଲରୁ ସଦାପ୍ରଭୁଙ୍କ ବାକ୍ୟ ପଢ଼ିବା ଏବଂ ତାହାଙ୍କଠାରୁ ଦୟା, ଅନୁଗ୍ରହ ଓ ଆଶୀର୍ବାଦ ପ୍ରାପ୍ତ କରିବା। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଜି ଏହି ଭିଡ଼ିଓରେ ଜାଣିବା ସଦାପ୍ରଭୁଙ୍କ ପ୍ରେମ ସମ୍ପର୍କରେ। ଗୀତ ରଚକ ଦାଉଦ କ'ଣ କହନ୍ତି? ଗୀତ ସଂହିତା 103 ଅଧ୍ୟାୟରୁ 1ରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା। 1. ହେ ମୋର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। 2. ହେ ମୋର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। 3. ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। 4. ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଥ୍ୟାଙ୍କ ୟୁ ଲର୍ଡ଼। ଥ୍ୟାଙ୍କ ୟୁ ଯୀଶୁ।